ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଗତ ଭିଡ଼ିଓରେ ଆମେ ତ୍ରିକୋଣମିତି ତଥା ତ୍ରିକୋଣମିତ୍ତି ଅନୁପାତ ଗୁଡ଼ିକୁ ଜାଣିଲେ ଏବଂ ବୁଝିଲେ ଆଜି ଆମେ ଏହା ଉପରେ ଆଧାରିତ ଉଦାହରଣ ଦେଖିବା ଗତ ଭିଡ଼ିଓରେ ଆମେ ଏକ ପ୍ରଶ୍ନର ସମାଧାନ ନ କରି ଆପଣମାନଙ୍କୁ ଏହା ଚେଷ୍ଟା କରିବାକୁ ଛାଡ଼ି ଦେଇଥିଲେ ଆସନ୍ତୁ ସେହି ପ୍ରଶ୍ନ ଉପରେ ଚର୍ଚ୍ଚା କରିବା ଆମେ ଜାଣିଛେ ଯେ ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକ ଜାଣିବା ପାଇଁ ଆମକୁ ତ୍ରିଭୁଜର ତିନି ବାହୁ ଜଣାଥିବା ଆବଶ୍ୟକ ଅଟେ କ'ଣ ଆପଣ ଏହି ତ୍ରିଭୁଜର ତୃତୀୟ ବାହୁ ମାପ କହିପାରିବେ ବିଲକୁଲ ଠିକ୍ ଏଥିପାଇଁ ଆମେ ପିଥାଗୋରସ୍ଙ୍କ ଉପପାଦ୍ୟର ବ୍ୟବହାର କରିପାରିବା ଯାହାଦ୍ୱାରା ଆମକୁ ପିକ୍ୟୁର ଲମ୍ବ ବାର ସେଣ୍ଟିମିଟର ମିଳିବ ଏବେ ଆମେ ଫାଇ ପାଇଁ ତ୍ରିକୋଣମିତ୍ତିକ ଅନୁପାତ ବାହାର କରିପାରିବା ଆପଣ କହିପାରିବେ କି ସେ ଅନୁପାତ ଗୁଡ଼ିକ କ'ଣ କ'ଣ ହେବ ସାହା ହେଉଛି ସାଇନ୍ କସ୍ ଟ୍ୟାନ୍ କୋସେକ୍ ସେକ୍ ତଥା କଟ ଆମେ ଗତ ଭିଡ଼ିଓରେ ଶିଖିଥିଲୁ କୋଣର ସମ୍ମୁଖୀନ ବାହୁ ତଥା କର୍ଣ୍ଣ ମଧ୍ୟରେ ଅନୁପାତ ସେହି କୋଣର ସାଇନ୍ ଅଟେ କ'ଣ ଆପଣ ତ୍ରିଭୁଜ ପିକ୍ୟୁ ଆର୍ରେ କୋଣ ଫାଇ ପାଇଁ ସମ୍ମୁଖୀନ ବାହୁ ସଂଲଗ୍ନ ବାହୁ ତଥା କର୍ଣ୍ଣ କହିପାରିବେ ବହୁତ ବଢ଼ିଆ ସମକୋଣର ସମ୍ମୁଖରେ ଥିବା ବାହୁ ପିକ୍ୟୁ କର୍ଣ୍ଣ କୋଣ ଫାଇର ସମ୍ମୁଖରେ ଥିବା ବାହୁ କ୍ୟୁର ସମ୍ମୁଖୀନ ବାହୁ ତଥା ଶେଷରେ ବଳକା ବାହୁ ପିକ୍ୟୁ ସଂଲଗ୍ନ ବାହୁ ଅଟେ ଏଣୁ ସମ୍ମୁଖୀନ ବାହୁ ଏବଂ କର୍ଣ୍ଣର ମୂଲ୍ୟ ପ୍ରତିସ୍ଥାପିତ କଲେ ଆମକୁ ସାଇନ୍ ଫାଇ ସମାନ ପାଞ୍ଚ ବିଭକ୍ତ ତେର ମିଳିବ ଏହିଭଳି ଆମକୁ ଜଣାଅଛି ଯେ କସ୍ ଫାଇ ସଂଲଗ୍ନ ବାହୁ ତଥା କର୍ଣ୍ଣର ଅନୁପାତ ସହ ସମାନ ଯାହା ଆମକୁ ବାର ବିଭକ୍ତ ତେର ମିଳିବ ଟ୍ୟାନ୍ ଫାଇ ସମ୍ମୁଖୀନ ବାହୁ ତଥା ସଂଲଗ୍ନ ବାହୁ ଅନୁପାତ ସହ ସମାନ ହେବ ତା ସହିତ ଆମେ ଶିଖିଥିଲେ ଯେ କୋସେକ୍ ସେକ୍ ଏବଂ କଟ୍ କ୍ରମଶଃ ସାଇନ୍ କସ୍ ଏବଂ ଟ୍ୟାନ୍ର ବ୍ୟତକ୍ରମ ବା ରେସିପ୍ରୋକାଲ ଅଟନ୍ତି ଏହିଭଳି ଆମେ ତ୍ରିଭୁଜ ପିକ୍ୟୁଆର୍ରେ କୋଣ ଫାଇ ପାଇଁ ସମସ୍ତ ତ୍ରିକୋଣମିତ୍ତିକ ଅନୁପାତ ଲେଖିନେବା ଏବେ ରାଜ ଏବଂ ସୋନମ୍ ଏହି ତ୍ରିଭୁଜ ପିକ୍ୟୁଆର୍ର ସଦୃଶ ଗୋଟିଏ ଗୋଟିଏ ତ୍ରିଭୁଜ ଅଙ୍କନ କଲେ ତା ସହିତ ସେ ଦୁହେଁ ନିଜ ନିଜ ତ୍ରିଭୁଜର କୋଣ ଫାଇ ପାଇଁ ତ୍ରିକୋଣମିତ୍ତିକ ଅନୁପାତ ଲେଖିଲେ ଆଉ ସେମାନେ ପାଇଲେ ଯେ ତିନୋଟି ତ୍ରିଭୁଜରେ କୋଣ ଫାଇ ପାଇଁ ତ୍ରିକୋଣମିତ୍ତିକ ଅନୁପାତର ମୂଲ୍ୟ ସମାନ ଅଟେ ଏହି କାର୍ଯ୍ୟକଳାପକୁ ଆଧାର କରି ଆମେ କହିପାରିବା ଯେ କି କୌଣସି ସମ୍ପୂର୍ଣ୍ଣ ସମକୋଣୀ ତ୍ରିଭୁଜରେ ଯଦି ସୂକ୍ଷ୍ମକୋଣ ସମାନ ଥାଏ ତେବେ ସେହି କୋଣର ତ୍ରିକୋଣମିତ୍ତିକ ଅନୁପାତରେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟରେ କୌଣସି ପରିବର୍ତ୍ତନ ହୋଇନଥାଏ ଏହି ଭିଡ଼ିଓରେ ଆମେ ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକ ଉପରେ ଆଧାରିତ କିଛି ଉଦାହରଣ ଦେଖିଲେ ଏବଂ ଜାଣିଲେ ଯେକୌଣସି କୋଣ ପାଇଁ ତ୍ରିକୋଣମିତ୍ତିକ ଅନୁପାତ ତ୍ରିଭୁଜର ବାହୁ ଦୈର୍ଘ୍ୟ ବଦଳିଲେ ମଧ୍ୟ ସମାନ ରହେ ଆଗାମୀ ଭିଡ଼ିଓରେ ଆମେ ଦେଖିବା ଏହି ପ୍ରକାର ପ୍ରଶ୍ନ ସମାଧାନ କରିବା ସମୟରେ ସାଧାରଣତଃ କେଉଁ କେଉଁ ଭୁଲଭଟକା ହୋଇପାରେ